ଆପଣମାନେ ଦେଖନ୍ତୁ ବଣ ଅଁଳାର ଆଚାର। ବଣ ଅଁଳା ଆଣିବେ, ତାକୁ ଭଲ ଭାବରେ ଧୋଇବେ, ଧୋଇକି ଟିକେ ସିଝେଇ ଦେବେ। ସିଝେଇ ଦେଇକିରି ତାକୁ ଗୋଟେ ଜାଗାରେ ରଖିଦେବେ। ରଖିଦେଇକି ଖଣ୍ଡ ଖଣ୍ଡ କରି କାଟିବେ। ମଞ୍ଜିଟା ବାହାର କରିଦେବେ। ମଞ୍ଜିଟା ବାହାର କରିଦେଇକି ତାକୁ କଡ଼େଇ ବସେଇବେ। କଡ଼େଇରେ ତେଲ ଢାଳିବେ, ପଞ୍ଚ ଫୁଟଣ ପକେଇବେ। ପଞ୍ଚ ଫୁଟଣ ହେଇ ଆସିଲା ପରେ ସେ କଟା ଅଁଳାକୁ ଢାଳିବେ। କଟା ଅଁଳାକୁ ଢାଳି ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇବେ। ତାପରେ ଟିକେ ବିଟ ଲୁଣ ପକେଇଦେବେ। ଚାଟ ମସଲା ଟିକେ ପକେଇଦେବେ। ସ୍ୱାଦ ଅନୁସାରେ ଗୁଡ଼ ପକେଇବେ। ଗୁଡ଼ ଠିକ୍ ଦେଖିବେ ଅଠା ଅଂଶ ଆସିଲା, ଗୁଣ୍ଡ ମସଲା ସବୁ ପକେଇବେ। ଆମ ଘରେ ଗୁଣ୍ଡ କରିଥିବା ମସଲାରୁ ପକେଇଲୁ। ଆପଣମାନଙ୍କର ଯେଉଁ ମସଲା ରଖିଥିବେ ସେଇଟା ପକେଇବେ। ପକେଇକି ଠିକ୍ ମିଳେଇ ଘାଣ୍ଟି ଦେବେ। ଟିକେ ପାଣି ଟିକେ ମରି ଆସିଲା ବେଳକୁ ସେ ବନ୍ଦ କରିଦେବେ। ବନ୍ଦ କରିଦେଇକି ଟିକେ ଥଣ୍ଡା ହେଇଗଲେ କାଚ ଜାରଟେ ଆଣିବେ। ସେଇ କାଚ ଜାରରେ ରଖିବେ। ରଖିକି ବର୍ଷ ସାରା ଖାଉଥିବେ। ଅଁଳା ଆଚାରଟା ଦେହ ପାଇଁ ଭଲ। ଆପଣମାନେ ବି ଟ୍ରାଏ କରନ୍ତୁ।